ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକବେଗନା ଗ୍ରାମରେ ରାଜ୍ୟ ସରକାରଙ୍କ ଅନୁଦାନରେ ଚାଲିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। କିନ୍ତୁ ବ୍ୟତିକ୍ରମର ବିଷୟ ଏହିକି ଯେ ବିନା ସୂଚନା ଫଳକ ଓ ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି କାମ। ସଚେତନ ନାଗରିକ ହିସାବରେ ଗ୍ରାମର କିଛି ବ୍ୟକ୍ତି ଏହିଭଳି ଦୁର୍ନୀତିର ଗନ୍ଧ ବାରି ହେଉଥିବା କାମକୁ ବିରୋଧ କରୁଥିବା ବେଳେ ସ୍ଥାନୀୟ ଠିକାଦାର ଯନ୍ତ୍ରୀଙ୍କ ବଳରେ ବଳିଆନ ସାଜି କାମ କରୁଛନ୍ତି। ଏ ସମ୍ପର୍କରେ ଯନ୍ତ୍ରୀଙ୍କୁ ପଚାରିଲେ ହେ ସେ ଏ କାର୍ଯ୍ୟ ବାବଦରେ କୌଣସି ଅବଗତ ନାହାନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀଙ୍କୁ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗ୍ରାମରେ ଯେକୌଣସି ରାସ୍ତା କାର୍ଯ୍ୟ ହେଉ ଅବା ସ୍କୁଲ କାର୍ଯ୍ୟ ହେଉ, କୌଣସି କାର୍ଯ୍ୟରେ ଫଳକ ଲାଗୁନି ଏବଂ ନିକଟରେ ଗ୍ରାମ ସ୍କୁଲରେ ମରାମତି କାର୍ଯ୍ୟ ହୋଇଥିବା ଅତି ନିମ୍ନମାନର। ପୁରୁଣା ଲୁହା କବାଟରେ ରଙ୍ଗ ମାରି ବିଲ୍ କରିବା ଏବଂ ପାଣି ଟାଙ୍କି ବସେଇଥିଲେ ହେଁ ପାଣି ଟାଙ୍କିରୁ ପାଣି ନ ଆସିବା ଭଳି ଦୁର୍ନୀତି ଏବେ ଚରମ ସୀମାରେ। ଏନେଇ ଗ୍ରାମବାସୀ ବହୁ ଅଭିଯୋଗ କରିଥିଲେ ହେଁ ଯନ୍ତ୍ରୀ କୌଣସି କର୍ଣ୍ଣପାତ କରୁନାହାନ୍ତି। ମୋ ନାଁ ହରେକୃଷ୍ଣ ସେନାପତି, ନୀଳକ ପଞ୍ଚାୟତ, ବାଇପୁର ଗ୍ରାମ। ରାସ୍ତା ଆମର ଏ କାମଟା 2 ଲକ୍ଷ ଟଙ୍କା ଆସିଥିଲା। ଆମେ ଯାଇକି ବାରମ୍ବାର କମ୍ପ୍ଲେନ୍ କରିଥିଲୁ। ଆମେ ମାନେ ମାଟି ରାସ୍ତାଟା 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଦେଲେ ପୁରା ହେବ। ସେ କହିଲେ, ନା, 2 ଲକ୍ଷ ଟଙ୍କା ଦିଆହେବ, ପରେ ହେଉଛି ସାଙ୍କସନ୍ ହେବ 2 ଲକ୍ଷ କାମ ସରିଲେ। ଏବେ କେତେ ଟଙ୍କା କାମ ଅଛି ଆମେ ଜାଣିପାରୁନୁ। ଆଉ ବିନା ଫଳକରେ କାମ ହେଉଛି, କେଉଁ ପ୍ରୋଜେକ୍ଟ କାମ ହେଉଛି ଆମେ ବି ଜାଣିପାରୁନୁ। ଆମର ପ୍ରିୟଙ୍କା ସେଠି ମ୍ୟାଡ଼ାମ୍ ଅଛି। ଯୋଗାଯୋଗ କାଲି କରିଥିଲୁ, ସେ କହୁଛି ମୁଁ ଜାଣିନି କିଏ କାମ କରୁଛି। ଏଇଭଳିଆ ଏବେ ଆଜି ଆହୁରି ଅଲଗା କାମ ବି ଆମ ଗାଁରେ ହେଇଛି, ବିନା ଫଳକରେ ବିଲ୍ ବି ସରିଛି। ଆମେ ବି ଜାଣିପାରୁନୁ। ଲକ୍ଷେ କାମ ଟଙ୍କା କରିକି 3 ଲକ୍ଷ ବିଲ୍ ନେଇପାରୁଥାନ୍ତି। ସବୁ ଜାଗାରେ ଆମ ଗାଁରେ ଦୁଇଟା କାମ ହେଲାଣି, ଦୁଇଟା ଡାକିଛୁ, ଆସିନାହାନ୍ତି। ବେଗନା ଗ୍ରାମରେ ଏଇ ନଗଦାକୁ 2 ଦିନ ହେଲା କଂକ୍ରିଟ୍ ହେଇଛି। ସେଠି ଆପଣ ବି ବର୍ତ୍ତମାନ ଇନକ୍ୱାରି କରିପାରନ୍ତି, ବିନା ଫଳକରେ କଂକ୍ରିଟ୍ ହେଇଛି। ସେ ତା କହୁଛନ୍ତି ମୁଁ ଯିବିନି, ମୋର କ'ଣ କରିପାରିବ ତମେ? ପ୍ରିୟଙ୍କା ସେଠି। ଆମେ ଚାହୁଁଛୁ ଫଳକ ଲଗାଯାଉ, ପ୍ରିୟଙ୍କା ସେଠି ମ୍ୟାଡ଼ାମ୍ ଆସନ୍ତୁ, କାମ ତାପରେ ଆରମ୍ଭ ହଉ। ଏଠି ପ୍ରଶ୍ନ, ସରକାର ବଦଳିଲା, ବ୍ୟବସ୍ଥା ବଦଳିଲା, ହେଲେ ଯେଉଁ ଦୁର୍ନୀତି ପୂର୍ବରୁ ହେଉଥିଲା ଏବେ ବି ସେଇଭଳି ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।